हरि ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। रघुपति राघव राजा राम पतित पावन सीताराम। रघुपति राघव राजा राम पतित पावन सीताराम। सीताराम सीताराम सबको सलामति दे भगवान। सीताराम सीताराम सबको सन्मति दे भगवान। रघुपति राघव राजा राम पतित पावन सीताराम। रघुपति राघव राजा राम पतित पावन सीताराम। बोली महापुरुष अच्युतानंद जी की। सिद्धि जनी ज्ञानी गुणी मंडली आज अध्याय आलोचना को आपण मान स्वागत जनाऊ। आज मालिका वचन आलोचन आम आलोचना करने जा गत अध्याय आम आलोचना करूली जे किए से नारी राजा होइकि जी काल कटेब किए से नारी ये युग परिवर्तन समय रे युग कली युग शेषार्धरे राजा है कि काल कटे। गत अध्याय में आलोचना करूले तत्वबोधिनी अच्युतानंद महापुरुषंग्र तत्वबोधिनी कौन कही महापुरुष ना जिते बेले प्रभु राम विभीषण को देदेले बर लंकार राजा हबू अमर हो समय त्रिजटा कहला ये माँ मुपणकर दिन मुई सेवा करी सेवार फल मुझे मागिली मुवार फल ए मगुच मो फल मत दि। भगवती सीता कहले हे प्रभु आपण जा हो ता बापा कथा बुझीते ये हूँ तार झील जाओ ता कथा बुझापी मत मन कहले जाओ भल कता या तो मुझुले ना हाँ अच्छा भगवती अच्छा आम बर दबा तामें बर दवा तुम्हें कह कि बर दवा ना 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 प्रभु सी मोर सेवा करूला मुझे गोटे कहीदेवि ना अमक दि समक दि समक दि जा मो कथा को रक्षा करने तुम्हें देव किंतु मुटा चाहूना आपण स्वइच्छा आपण जहाँ चाहूं से दौना ता बापा को जीवन देते कौन मत पचार बापा को अमर बर दे मत पचार ना लंका सिंहासन दे मत पचार ना रावण स्त्री मंददरी ताकू राणी करदे मत पचार ना अभिषेकता करदे मत पचार ना तेणु प्रभु से आपण मर देवे मत कौन आचार। भगवान कहे अच्छा हौ ये भगवती अच्छा कह ये अशोक वन में तुम केस ये सेवा कई दिन तुम कई दिन कम कर भगवती सीता कहले अच्युतानंद महापुरुष जहाँ कही तत्वबोधिन रे ताको स्तुति चिंतामणि रे संत भीम भई कहते तेर मास सेवा करी भानी कर सती पादे भक्ति कला बाउलालो सती पादे भक्ति कला एही कारण रो एकड़ी जुगरे पृथ्वी भोग से ही कला। जय जगन्नाथ जय जगन्नाथ जय जगन्नाथ जय जगन्नाथ। प्रभु शिवरा तेर मास मु सेवा कर तेर तेर मस मु सेवा सी कर बुझे ना हो तेर मस तुम सेवा कर अशोक वन में ना। हाँ हाँ प्रभु तेर मस कर मिछ कहीं कह आप पचार ना अन्न मान पचार ना अच्छा हो जदि तेर मस सेवा करम पादर भक्ति सी कर कारण एक कली जुगर पृथ्वी भोग से कला तेर मस सेवा कर ठीक अच्छे मुझे मुझे विचार करुच्ची जाऊ हे त्रिजटा तेत मुदेली जा
कलिजुगरे तोर तेर पुरुष राजा भी तो बापा राजा हेन मन तुम थी मु राजा हेथांति ए राणी होइला सेउ मंददरी अभिषेक है विधवा विधवा नारी अभिषेक हो लंका सिंहासन तुम मन में आसी थ मत अभिषेक कर मो बापा कर ना मत कर तेणु जा कलिजुगरे तुम तेर पुरुष अभिषेक हे राजा हे है वर दे मन एथर सन्तुष्ट तो खुशी तो एक शिव पार्वती की कहते तेर पुरुष से पृथ्वी भोग कला तेर मास सेवा करी बौड़ल तेर मास सेवा करी आयुष कड़ी हेला शेष शुण शुण साकम्बरी जय जगन्नाथ जय जगन्नाथ जय जगन्नाथ तेर पुरुष से पृथ्वी भोग कला तेर मास सेवा करी तुटिला आयुष कड़ी हेला शेष शुण शुण साकम्बरी ये अन्य कौथरे अच्छे ना केवल मालिकारे ही आपण पाइबे प्रमाण ये प्रमाण मालिकारे पाइबे तेणु से तेर मास सेवा करिथिला बोली त्रिजटा तेर पुरुष हस्तिना सिंहासने बसी बा सिंहासने कलिजुगर बसी तार राज्य शासन करिवे पृथ्वी भोग करिवे बोली प्रभु राम बर देथिले तेणु अच्युत से कथा परार्थरे बलराम दास लिखिले बलराम दास से कथा लिखिले परार्थरे कौन कहले नारी राजा हो काल कटाइब नारी राजा हब जितेबले कलिजुगरे ये सुधी जाने ज्ञानी गुणी मंडली कौन यार अर्थ बोली महापुरुष अच्युतानंद जी के कौन यार अर्थ नारी राजा हब कि त्रिजटा बर पाई चित्रता जुगर सी कलिजुगरे राजा हब ना किए सी महापुरुष त्रेतया जुगर त्रिजटा किए ये सुधी जाने अल्प बहुत आम जाणी अच्युतानंद महापुरुष अठस्तरी गीता अठस्तरी गीता भर छत्तीस संहिता अठस्तरी गीता छत्तीस गोटी संहिता अठस्तरी गीता से अठस्तरी गीता भितर गुप्त गहन गीता जो गुप्त गहन गीतार महापुरुष बतई ब्राह्मण रोता से जवन बनीता बाबू जवन बनीता साधवर बहु होई हे बजग जीता बाबू हे बजग जीता ब्राह्मण झी जवन बनीता साधवर बहु आगुरी आप जानते एक कथा आम आलोचना करूनु आपको आलोचना करूँ आप बुझी जाइए तेणु से ही कलिजुगर हो महापुरुष कौन द्वात्रेतया जुगर त्रिजटा कलिजुगर सी ब्राह्मण झी जवाहरलाल नेहरू ले ब्राह्मण तक झील इंदिरा गांधी जवन बनीता जवन रनिता जवन रण ना बनीता कह स्त्री हो फिरोज खाँ को बाहर स्त्री हेले जितेबले यही घटना घटला ये ज्ञानी गुणी मंडली से महात्मा गांधी हे साधव तेणु सी कौन कले पुओ कर फिरोज खाँ को पुओ कर इंदिरा गांधी बहू होगा देख मालिका के सत ब्राह्मण सूता सेत जवन बनीता साधवर बहु होब जग जीता कूल को से जेण रखी बटी जाण बाबो रखी बटी जाण त्रिजटा नाम तार सार्थक प्रमाण बाबो सार्थक प्रमाण तीन कूल ब्राह्मण कूल जवन कूल साधव कूल ये तीन कूल को रखी थी ना तार त्रिजटा तार तेर पुरुष कलिजुगरे भोग करे महाप्रभु बर देते प्रभु रामचंद्र सुधी जाने देखत मालिका को भि तेणु सतरे कौन ये सत है तेर पुरुष कौन कलिजुगरे भोग कले राजा हेले राणी नारी राजा हेले तेर पुरुष कौन शासन कले कि ना महापुरुष बतई हाँ किमी कले मालिकार नाम है कलिकल्प गीता अच्युतानंद महापुरुष मालिकार नाम है कलिकल्प गीता इधर कौन लिखिले ना सप्त पुरुष नाम बद आई
ପାଞ୍ଚ ପୋରୋସ ଓ କୋମା ପଟାଇ ପାଞ୍ଚ ପୋରୋସ ହୋ କୋମା କଟାଇ ପାଞ୍ଚ ପୋରୋସ ହୋ କୋମା କଟାଇ ସପ୍ତ ପୁରୁଷ ନାମ ବଦଳାଇ ପାଞ୍ଚ ପୁରୁଷ ହୁକୁମ କଟାଇ କଲେ ପାଞ୍ଚ ପୁରୁଷ ହୁକୁମ କଟେଇକି ରାଜ୍ୟ ଶାସନ କରିବେ ସେତେବେଳେ ଯୋଉଟା ହେ ଜ୍ଞାନୀଗୁଡ଼ି ମଣ୍ଡଳୀ ହସ୍ତିନା ବର୍ତ୍ତମାନ ଆମେ ଆଲୋଚନା କରିଛେ ହସ୍ତିନା କଟକ ଜୀବନ ଭୂଇଁ ଦିଲ୍ଲୀ ଦରବାର ଅଟଇ ସେହି ହସ୍ତିନା ଯୋଉଟା ଦ୍ୱାପର ଯୁଗରେ କଳି ତ୍ରେତୟାରେ ଏଇକିନା ବର୍ତ୍ତମାନ କଳି ଯୁଗରେ ସିଏ ହେଉଛି କ'ଣ ନା ଦିଲ୍ଲୀ ତେଣୁ ଦିଲ୍ଲୀ ଦରବାର ଅଟଇ ସେହି ତେର ପୁରୁଷ ଶାସନ କରିବେ କେମିତି ନା ପାଞ୍ଚ ପୁରୁଷ ଆଗେ ହୁକୁମ କଟେଇକି ଶାସନ କରିବେ ସ୍ୱର୍ଗତ ଜବାହରଲାଲ ନେହେରୁ ଦୁଇରେ ହେଲେ ଲାଲବାହାଦୁର ଶାସ୍ତ୍ରୀ ତିନିରେ ହେଲେ ଇନ୍ଦିରା ଗାନ୍ଧୀ ଚାରିରେ ହେଲେ ରାଜୀବ ଗାନ୍ଧୀ ପାଞ୍ଚରେ ହେଲେ ନରସିଂହ ରାଓ ଇଏ ପାଞ୍ଚ ଜଣ ହୁକୁମ କଟେଇକିରି ମୂଳ ଦଳ ହିସାବରେ ଶାସନ କଲେ କିନ୍ତୁ ଅଚ୍ୟୁତ କହୁଛନ୍ତି ସପ୍ତ ପୁରୁଷ ନାମ ବଦଳାଇକିରି ସାତ ଜଣ ନାଁ ବଦଳେଇକି ଶାସନ କରିବେ କ'ଣ ୟାର ଅର୍ଥ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତାନନ୍ଦ ଏଇଥିରେ ଲେଖିଲେ ମରାଠା ମୁଗଲ ରାଜୁତି କରିବେ ବରଷେ ଓ ଏକ ମାସ ବଢ଼ଲ ବରଷେ ଏକ ମାସ ପଞ୍ଚ ଯୋଜନରେ ଦେଶ ଚଳାଇବେ ପୁଣି ଏଗାର ପୁରୁଷ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମରାଠା ମୁଗଲ ରାଜୁତି କରିବେ ବର୍ଷେ ବରଷେ ଓ ଏକ ମାସ ପଞ୍ଚ ଯୋଜନରେ ଦେଶ ଚଳାଇବେ ପୁଣି ଏଗାର ପୁରୁଷ ମନରୁ କହୁନୁ ମାଳିକା ନାଁ କହୁଛୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତଙ୍କର ଏଇଥିରେ ଲେଖିଛନ୍ତି ଏ କଥାକୁ କେବଳ ମହାପୁରୁଷ ଲେଖିନାହାନ୍ତି ବ୍ୟାସ ଲେଖିଛନ୍ତି ବ୍ୟାସଙ୍କର କୋଉ ପୁରାଣ ଅଠର ଖଣ୍ଡ ପୁରାଣ ବ୍ୟାସ ରଚନା କରିଛନ୍ତି ହେ ଜ୍ଞାନୀଗୁଣୀ ମଣ୍ଡଳୀ ଏ ଅଠର ଖଣ୍ଡ ପୁରାଣ ଭିତରେ ଗୋଟିଏ ପୁରାଣର ନାମ ହେଉଛି ଭବିଷ୍ୟ ପୁରାଣ ବ୍ୟାସଙ୍କର ଏ ଭବିଷ୍ୟ ପୁରାଣରେ ବ୍ୟାସ କ'ଣ ଲେଖିଲେ ନା ଲଡ଼ରେ ସ୍ୱର୍ଗତେ ପ୍ରାପ୍ତେ ମକରନ୍ଦ କୁଳୋଦ୍ଭବ ଆର୍ଯ୍ୟା ପ୍ରାପ୍ତା ସ୍ତଦା ମୌନା ହିମ ତୁଙ୍ଗ ନିବାସିନ ଏକାଦଶ ୟୋମୋନା ପର୍ଣ୍ଣଗାରିତି ଶ୍ରୁତା ବ୍ୟାସ ଲେଖିଲେ କଥା ଏକାଦଶ ୟୋମୌନା ଏକାଦଶ କହିଲେ ଏଗାର ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ଲେଖିଛନ୍ତି ବ୍ୟାସ ଯାହା ଭବିଷ୍ୟ ପୁରାଣ ଲେଖିଥିଲେ କଳିଯୁଗରେ ମରାଠା ମୁଗଲ ରାଜୁତି କରିବେ ବରଷେ ଓ ଏକ ମାସ ପଞ୍ଚ ଯୋଜନରେ ଦେଶ ଚଳାଇବେ ପୁଣି ଏଗାର ପୁରୁଷ ଏଗାର ପୁରୁଷ ସେମାନେ ଦେଶ ଚଳାଇବେ ଏ ସୁଧିଜାନି ଏଇ କଥାକୁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ଲେଖିଛନ୍ତି କହିଲେ ଆସିବେ ମୋ ନା ମୁଗଲା ଆସିବେ ମୋ ନା ମୁଗଲା ବୃଦ୍ଧି କି ହୋଇବେ ସେ ସାଲା ବୃଦ୍ଧି କି ହୋଇବେ ସେ ସାଲା ଆସିବେ ମୋହନା ମୁଗଲା ପୃଥିକି ହୋଇବେ ସେ ସଲ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ ମହାପୁରାଣରୁ ଏ ପଦଟେ କହିଲୁ ଆପଣ ପରୀକ୍ଷା କରି ଦେଖନ୍ତୁ ପ୍ରମାଣ ମଧ୍ୟ ନିଅନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ବୋଲି ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ କି କ'ଣ ୟାର ଅର୍ଥ ନା ଆସିବେ ମୋହନା ମୁଗଲ ପୃଥିକି ହୋଇବେ ସେ ସଲ ଏଗାର ପୁରୁଷ ରାଜା ଏଗାର ପୁରୁଷ ରାଜା ଆଉ ହୋଇବେ ମୁଗଲ ବଂଶେଣା ହୋଇବେ ମୁଗ
ଏଗାର ପୁରୁଷ ରାଜନ ହୋଇବେ ମୁଗଲ ବଂଶେନ। ଦେଖନ୍ତୁ ମାଳିକା କେତେ ସତ, ଏ କଥା ମାଳିକାରେ ମଧ୍ୟ ଲେଖିଦେଇଛନ୍ତି। ଦେଶର ସ୍ଥିତି କ'ଣ ହେବ, ଶାସନ କଳ କେମିତି ଚାଲିବ, ଶାସନ ସ୍ଥିତି କ'ଣ ହେବ, କିଏ ଥିବ, ଇଏ କଥା ମାଳିକାରେ ମଧ୍ୟ ଲେଖା ଅଛି। ମହାପୁରୁଷ ବ୍ୟାସ ଭବିଷ୍ୟତ ପୁରାଣରେ ଯାହା କହିଥିଲେ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ ଅଚ୍ୟୁତାନନ୍ଦ ସେହି କଥାର ପୁନରାବୃତ୍ତି କଲେ, ଏବଂ ପୁଣି ଭାଗବତରେ ମଧ୍ୟ ସେହି ବିଷୟ ଦେଖନ୍ତୁ ଅଛି। ତାହେଲେ କ'ଣ ଏହାର ଅର୍ଥ, ମରାଠା ମୁଗଲ କାହିଁ କୁହାଯାଇଛି ନା? ଏହି ମରାଠା ମୁଗଲ ହେଲେ ମରାଠା ଶକ୍ତି ବା ମହାପୁରୁଷ କହୁଛନ୍ତି ଶିବସେନା ମିଶ୍ରିତ ମୁଗଲ ବା ଯେତେବେଳେ ଦେଶ ସ୍ୱାଧୀନ ପରେ ଯେଉଁ ଦଳ ଥିଲେ, ଇଏ ସାତ ପୁରୁଷ ମୂଳ ଦଳର ନାଁରୁ ସାତ ପୁରୁଷ ଆଉ ସେଇ ମୂଳ ନାଁକୁ ଇଏ କରି ପରିବର୍ତ୍ତିତ କରି ଇଏ କ'ଣ କରିବେ, ମୂଳ ନାଁ ରଖି ପୁଣି ପରିବର୍ତ୍ତିତ ହେଇ ସାତ ପୁରୁଷ ଶାସନ କରିବେ। ପାଞ୍ଚ ପୁରୁଷ ହୁକୁମ କଟାଇ ଅଚ୍ୟୁତ କହିଲେ କଳିକଳ୍ପ ଗୀତା ମାଳିକାର ନାଁ, ପାଞ୍ଚ ପୁରୁଷ ହୁକୁମ କଟେଇକି ଶାସନ କରିବେ, ସାତ ପୁରୁଷ ନାମ ବଦଳେଇକି ଶାସନ କରିବେ, ଆଉ ବାର ପୁରୁଷ ଏ ମନ୍ତ ପ୍ରକାର ତେର ପୁରୁଷେ ଯାବାନା ଇଧାନ ତେର ପୁରୁଷେ ଯାବାନା ନିଧାନ ତେର ପୁରୁଷେ ଯାବାନା ନିଧାନ ସାତେ ପାଞ୍ଚ ମିଶି ହେଲା କେତେ ବାର, ସାତ ପାଞ୍ଚ ବାର। ତାହେଲେ ତେର ପୁରୁଷ ପରା ତ୍ରିଜଟା ଶାସନ କରିବ, ତେର ପୁରୁଷ ତ୍ରିଜଟା ତା ବଂଶ ଭୋଗ କରିବେ ବୋଲି ପ୍ରଭୁ ରାମ ବର ଦେଇଥିଲେ ତ୍ରେତା ଯୁଗରେ ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀ ପ୍ରମାଣ ଦେଲେ। ଇଏ ତ ସାତ ପାଞ୍ଚ ବାର ହେଲା, ଆଉ ଜଣେ କୁଆଡ଼େ ଗଲେ ନା? ବାର ପୁରୁଷ ଏମନ୍ତ ପ୍ରକାର ତେର ପୁରୁଷ ଯବନ ନିଧନ, ବୋଲେ ତେର ନମ୍ବର ଯିଏ ଆସିବେ ସେ କୋଉ ଦଳର ହେଇନଥିବେ ସିମ୍ପାତିରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ସତି ଜ୍ଞାନୀ ମହାପୁରୁଷ କହୁଛନ୍ତି ଏ କଥା, କହିଲେ ତେରଶହ ଚାଳିଶରୁ ଯେ ହେବ ବହୁ ଗୋଳା, ତେରଶହ ଚାଳିଶରୁ ଯେ ହେବ ବହୁ ଗୋଳା, ତେରଟି ଟୋପର ଭୋଗ ହେବ କଳି କାଳ ତେର ଜଣ ହେ ତର୍କ ଭାବି ଅଛନ୍ତି ରହିଣା ହେ ତେର ଜଣ ହେ ତର୍କ ଭାବେ ଅଛନ୍ତି ରହିଣା ଯେ ତେରଶହ ଚାଳିଶରୁ ଯେ ହେବ ବହୁ ଗୋଳ, ଛାଲ ମସିହା ଗୁପ୍ତ ହେବ କେବଳ ଅଙ୍କ ଭୋଗ ହେବ। ବାରମ୍ବାର କହୁଛୁ କାହିଁକି ନା ଗୋଟେ ଅଙ୍କ କହିଲା ବେଳକୁ ଆପଣଙ୍କୁ ଏଇ କଥାକୁ ସୂଚାଇ ଦେଉଛୁ, ଆପଣ ହିସାବ ସେଇଥିରେ ପକେଇବେ। ତେରଟି ଟୋପର ଯିଏ ତେର ନମ୍ବରରେ ରହିବେ, ଦେଖନ୍ତୁ ଧ୍ୟାନ ଦେବାକୁ ବୁଝିବେ ମାଳିକା, ହେ ଜ୍ଞାନୀଗୁଣୀ ମଣ୍ଡଳୀ ଏତେ ସହଜିଆ ନୁହଁ, ତାକୁ ବୁଝନ୍ତୁ ଆପଣମାନେ। ତେରଶହ ଚାଳିଶରୁ ଯେ ହେବ ବହୁ ଗୋଳ, ଆଉ ତେରଟି ବାର ଜଣ ଗଲା ପରେ ତେରଟି ଯିଏ ଥିବେ ଟୋପର ଭୋଗ ହେବ କଳି କାଳ, ଟୋପିବାଲା ହେଇଥିବେ ତେର ନମ୍ବର ଟୋପିବାଲା ହେଇଥିବେ, ତେରଟି ତେରଟି ଟୋପର ଭୋଗ ହେବ କଳି କାଳ, ତେର ଜଣ ହେ ହେ ତେର ଜଣ ହେ ତର୍କ ଭାବି ଅଛନ୍ତି ରହିଣା ହେ ହେ ତେର ଜଣ ହେ ତର୍କ ଭାବେ ଅଛନ୍ତି ରହିଣା ହେ ହେବ ହେବ ବୋଲି ସର୍ବେ କହୁଥିବେ ଜନ ହେବ ହେବ ବୋଲି ସର୍ବେ କହୁଥିବେ ଜନ ଶୁନ ଶୁନ ଚାରି ଏକ ହିସାବ ସଗନ ସୁରା ସୁର ଗୋ ହେ ସୁରା ସୁର ଗୋ ହେ ସୁରା ସୁର ଗୋ ହେ ସୁରା ସୁର ଗୋ ବାବା ବାବା ମାତାର ପ୍ରଚାର ଗୋ ହେ ସୁରା ସୁର ଗୋ ବାବା ବାବା ମାତାର ପ୍ରଚାର ଗୋ। ମହାପୁରୁଷ ଦେଖନ୍ତୁ ମାଳିକାର ନାମ ଶାଲ ମାଳିକା, ଏ ଶାଲ ମାଳିକାରେ ମହାପୁରୁଷ ବୁଝେଇଛନ୍ତି। ହରିଅର୍ଜୁନ ଚୌତିଶାରେ ମଧ୍ୟ ଅଛି ମାଳିକାର ନାମ, ହରିଅର୍ଜୁନ ଚୌତିଶା ଶାଲ ମାଳିକାରେ ମଧ୍ୟ ଅଛି। ହେବ ହେବ ବୋଲି ସର୍ବେ କହୁଥିବେ ଜନ୍ମ, ହଁ ତ୍ରେତୟା ଯୁଗର ସେ ବର ନିଶ୍ଚିତ କଳି ଯୁଗରେ ଫଳିବ। ଯେଉଁମାନେ ମାଳିକାକାର ମାନେ, ଯେଉଁମାନେ ଭବିଷ୍ୟତ ଉପରେ ବିଶ୍ୱାସ କରନ୍ତି,
ସେଇମାନେ ମଧ୍ୟ ଜାଣି ନାହିଁ ଏ ଘଟଣା ଭକ୍ତମାନେ ଜାଣିଥିବେ ହଁ ହବ ଏ ଘଟଣା ଘଟିବ ନିଶ୍ଚିତ କିନ୍ତୁ ଘଟିବ କ'ଣ ଭକ୍ତମାନେ ସବୁ ଜାଣୁଥିବେ ଶୁଣୁଥିବେ କିନ୍ତୁ ବୁଝିପାରିବେନି ସାଧାରଣ ଲୋକମାନଙ୍କର କଥା ଛାଡ଼ି ଦିଅନ୍ତୁ ଏ ଭକ୍ତମାନେ ତ ବୁଝିପାରିବେନି କ'ଣ ଚାଲିଛି କିନ୍ତୁ ଦେଖନ୍ତୁ କେମିତି ହିସାବ ରତେ ସାଲତ ସନେୟ ତିନି ଶୂନ ଦୁଇ ରତେ ସାଲତ ସନେୟ ତିନି ଶୂନ ଦେଇ ପ୍ରକାଶ ଲୀଳାର କଳା ପରମ ହଂସ ଇ ସଳିଆ ବଗୋ ଓ ସଳିଆ ବଗୋ ଏ ସଳିଆ ବଗୋ ଓ ସଳିଆ ବଗୋ ଓଲଟ ପାଲଟରେ ହିସାବ ଗୋ ଓ ସଳିଆ ବଗୋ ଓଲଟ ପାଲଟରେ ହିସାବ ଗୋ ରତେ ସାଲ ତସନୀୟ ତିନି ଶୂନ ଦୁଇ ପ୍ରକାଶ ଲୀଳାର କଳା ପରମ ହଂସ ଇ ସଳିଆ ବଗୋ ଓଲଟ ପାଲଟରେ ହିସାବ ଗୋ ପୁଣି ୟାର ଅର୍ଥ ଜ୍ଞାନୀ ଗୁଣୀ ମଣ୍ଡଳୀ ଆସନ୍ତା ଅଧ୍ୟାୟରେ ଆମେ ବୁଝେଇବା ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ତ ସମୟ ହେଇଛେ ନା ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇକି ତ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବେ କିଏ ସେ ଭକ୍ତ କ'ଣ ତାର ନାଁ କୋଉଠି ତାର ଜନ୍ମ ଅଠର ନଳାରେ ବାସ ଭବନ ତା ପିତା ନାମ ଗିରିଧାରୀ ପିତା ନାମ ଗିରିଧାରୀ ମାତା ନାମ ତାର କୌଶଲ୍ୟା ହୋଇବ ଉନ୍ନ ବିଂଶ ଗର୍ଭଧାରୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପୁରୀ ଅଠର ନଳା ଏ ପୁରୀ ଅଠର ନଳାରେ ବାସଭବନ କଲେ ଘର ତାର ହେଇଥିବ ଆଉ ପିତା ନାମ ତାର ଗିରିଧାରୀ ହେଇଥିବ ମା ନାମ କୌଶଲ୍ୟା ହେଇଥିବ ଉନବିଂଶ ଗର୍ଭଧାରୀ ସେ ହେଇଥିବ ଜ୍ଞାନ ଗୁଣୀ ମଣ୍ଡଳୀ ଭକ୍ତ ନାଁ କହିଲୁ ଆପଣ ଲେଖି ରଖନ୍ତୁ ପରେ ଠାବ କରିବି ଆଜି ତ ସମୟ ହେଇଛି ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ ରାଧେ ରାଧେ ଜପା କର କୃଷ୍ଣ ନାମ ରସ ପିଆ କର ରାଧେ ରାଧେ ଜପା କର କୃଷ୍ଣ ନାମ ରସ ପିଆ କର ରାଧେ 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 ଜପା କର କୃଷ୍ଣ ନାମ ରସ ପିଆ କର ରାଧେ ରାଧେ ଜପା କର କୃଷ୍ଣ ନାମ ରସ ପିଆ କର ସୁଧି ଜନି ଆଜି ପାଇଁ ବିଦାୟ ଦିଅନ୍ତୁ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ରହୁଛୁ ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ